କ'ଣ ଆଜି ମ୍ୟାଚ୍ ହେଉଛି ନା କ'ଣ? ତାଙ୍କୁ ଡାକୁନୁ। ସିଏ ଆସିବେନି। ସେଇ ଆଉ ହାଟ ଯିବାକୁ ଆଉ ଦିନରେ ଆଉ ଯାଇନି ସେଇ ଅଛି। ମୁଁ ଆସୁ ଆସୁ ଘର ଭିତରୁ ଗୋଟେ ପିଲା ମାନେ ପଳେଇଗଲାଣି ଦାଣ୍ଡକୁ। ମାନେ ଏତେ ସେ ବାଉଳା ଖେଳିବା ପାଇଁ, ମାନେ କ୍ରିକେଟ ଖେଳିବା ପାଇଁ ପୁରା ବାଉଳା। ମାନେ ଏତେ ଅସ୍ତବ୍ୟସ୍ତ ଯେ ସେ ଗୋଟେ ସେକେଣ୍ଡ ପାଇଁ ରହିଲାନି, ସାଙ୍ଗେ ସାଙ୍ଗେ ପଳେଇଗଲା। କେଉଁମାନେ ସବୁ ଏମିତିଆ ଅଛନ୍ତି ଆ ଭଳିଆ କ୍ରିକେଟ ଲଭର, ଟିକେ ନିହାତି ନିଶ୍ଚିନ୍ତ ଭାବେ କମେଣ୍ଟ କରିକି ଜଣେଇଦେବେ। ତ ଇଏ ଆସିଥିଲା, ଆମ ପୁଅ ଆସିଥିଲା ଦବା ପାଇଁ ମକର ଭାର ନେଇକି ଆସିଥିଲା। ତ ବ୍ୟସ୍ତ ବହୁଳତା ଭିତରେ ଖେଳିବା ଚକରରେ ଆସିକି ସାଙ୍ଗେ ସାଙ୍ଗେ ଆସିଲା ଯାଉଛି ଆଉ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଶୀତ ଗଲା ଭାରି, ଚାଲନ୍ତୁ ଆମେ ଦେଖିବା ଆଉ କ'ଣ ସବୁ ଆସିଛି ମକର ଭାର, କ'ଣ ସବୁ ସେ ନେଇକି ଆସିଥିଲା। ଚାଲନ୍ତୁ ଦେଖିବା। ଯଦି ଭିଡ଼ିଓଟିକୁ ଟିକେ ନିହାତି ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ ଆଉ। ଦେଖିବା କ'ଣ ଆଇଛି ମକର ଭାର। କ'ଣ ମାଟି ହାଣ୍ଡି ଗୁଡ଼ ଆଉ କଦଳୀ ଖାଉ। ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ, ଖାଉ। ଏଇଟା ଚାଉଳ, ରୁହ କାଢିବା। ନଡ଼ିଆ, ଚୁଡ଼ା, ଇଏ ସବୁ ପେଡ଼ା ଆଉ ପେଡ଼ା ଏଇଠି ଭିତରେ ଅଛି ପେଡ଼ା। କ'ଣ ଖାଉଛି? ଥଣ୍ଡା ଧରିବ ଟିକେ ଆଉ ଭାର।